ମୋ ବାପାର ତ 1000 କୋଣା କୋଉଟା ବନ୍ଦ କରିବ? ତୋ ବାପାର 1000 କୋଣା? ହଁ କୋଉଟା ବନ୍ଦ କରିବ? ତମେ ତୋ ବାପା କଣ କଲା? ମତେ ଜାଣିଛ ଝରକା ପଟେ ଗୋଟେ ଚିଠି ପଠେଇଥିଲା, ସେଥିରେ ଯୋଉ ଖରାପ କଥା ଲେଖା ହେଇଥିଲା ନା ମୁଁ ଜମା ପଢି ପାରିଲିନି। ଆଉ କଣ କଲା ଜାଣିଛ? ମୁଁ ଘର ଭିତରେ ଶୋଇଛି, ସିଧା ରୁମ୍ ଭିତରେ ପଶିକି ଭିତର ପଟୁ କରିଦେଲା। କଲା ତୋ ବୋପାଟା ଯୋଉ ପ୍ରକାର ନାଳୁଆ, ତୋ ବୋଉକୁ କେମିତି ସମ୍ଭାଳୁଥିଲା କେଜାଣି? ମା ଦଣ୍ଡ କାଣିକି ଏତିକି ଡାକୁଛି, ମୋ ବାପା ଯୋଉ ପ୍ରକାର ଇତି ହଉଛି ନା, କାଳେ କୋଉ ଭଡାଟିଆଙ୍କୁ ମାଡ଼ ନ ଖାଇକି ଆସୁ। ତୋ ବାପା ବୋପାକୁ ଫୁଲେଇ ଦେଲେ ଯେ ଫଟେଇ ଦେଲେ। ଚଳ ଆନ୍ଧ୍ରା ଟ୍ରକ୍ ଛାଡ଼ି ଆସୁଛି ଦେଖୁନ। ପ୍ରଥମ ଚିଠି ପ୍ରଥମ ପ୍ରେମ ପ୍ରଥମ ଚିଠି ଲେଖୁଛି ଭାବୁଛି ବେଶୀ। ମଉସା ତମର ଏମିତି କିଏ କଲା? ତମର କନା କିଏ ନେଲା? ତମ ଗାମୁଛା କିଏ ନେଲା? କଳାଟିଆ ନେଇଗଲେ। ମଉସା ପିଠିଟା ମୋର ସକାଳଟାରୁ କୁଣ୍ଡେଇ ହଉଥିଲା ତ। ତମ ପିଠି କୁଣ୍ଡେଇ ହଉଥିଲା? ପିଠିରେ ତ ଜମା ହାତ ମାରନା। ପ୍ରଥମେ ତମ ରୁମରେ ବସିଲି, ଆମ ରୁମ୍ ସକ୍ସେସ୍ ହେଲିନି, ପଣ୍ଡା ବାବୁଙ୍କ ରୁମରେ ବସିଲି। ତମେ ସେ ପଣ୍ଡା ବାବୁଙ୍କ ରୁମ୍ କାହିଁକି ଯାଇଥିଲ? ମୁଁ ଭାବିଲି ତା ମାଇପ ଶୋଇଥିବ ବୋଲି, ହେଲେ ମୁଁ ଯେତେବେଳେ ଯାଇ କୁଣ୍ଢେଇ ପକେଇଛି ମା ତା ବୁଢୀଟାରେ 80 ବର୍ଷର ବୁଢୀ ଶୋଇଛି। ଇରେ ହେ ଯେମିତି କୁଣ୍ଢେଇ ପକେଇଛି, ସେମିତି ପାଟି କଲା। 8-10 ଟଙ୍କା ସେମିତି ଖବି ପକେଇଲେ। ଶେଷକୁ ମୁଁ ସୁସ୍ଥ ହେଇକି ଉଠିଲି। ମୁଁ ଦେଖିଲି ମତେ ବାଡୁଣାଠୁ ଉଠିଲି, ଉଠି ଯାଉଛି ଶିଳୁ ପୁଆଟା ଆଣିକି ଏମିତି ଫିଙ୍ଗି ଦେ। ବେଲୁନ ଭଳିଆ ଫୁଲି ଯାଇଛି ତମର ବେଲୁନ ଭଳିଆ ଫୁଲି ଯାଇଛି, ସେଇଟା ଫାଟିନି କେମିତି? ଆଚ୍ଛା ମଉସା, ତମେ ମାସକୁ କେତେ ଥର ମାଡ଼ ଖାଉଛ? ମାସକେ 2-4 ଥର ମାଡ଼ ନ ଖାଇଲେ ମନ ଶାନ୍ତି ନାହିଁ। ପରଦିନ ମାଡ଼ ଖାଇଥିଲି। କୋଉଠି? 2-3 ଦିନ ମାଡ଼ ଖାଇଥିଲି। କୋଉଠି ଖାଇଥିଲ? ଟାଉନ ବସରେ ମାଡ଼ ଖାଇଥିଲି। ଟାଉନ ବସରେ ଖାଇଥିଲ? ଖାଇଥିଲି। କେମିତି? ଟାଉନ ବସରେ ଗଲି, ଗାଡିଟା ଭାରି ଭିଡ଼ ଥିଲା। ମୁଁ ଚଢିଗଲି, ଚଢିଗଲା ଆସିକି ଅଙ୍ଗନବାଡି ଦିଦି ଗୋଟେ ଥିଲା। ତା ଛାତିକି ମୋ ପିଠି, ସେଇ ଟାଇମରେ ମୋର ଗଲୁ ଉଠିଲା। ମୋ ପିଠି କୁଣ୍ଡେଇ ହେଲା, ମୋ ପିଠି କୁଣ୍ଡଉଛି, ହେଲେ ତା ଛାତି କୁଣ୍ଡଉଛି, ମୁଁ ଛାଡି ପାରୁନି। ମୋ ଗଲୁ ମରୁଛି କୋଉଠି? ମୁଁ କୁଣ୍ଡେଇ ଲାଗିଛି, ହେଲେ ତା ଛାତିକି କୁଣ୍ଡଉଛି, ମୁଁ ଜାଣିପାରୁନି। ଗାଡିଟା ଠକ୍ କିନା ରଖିଦେଲେ। ମୁଁ କହିଲି ପାସେଞ୍ଜର ଓହ୍ଲେଇବେ, ରଖୁଛୁ। ପାସେଞ୍ଜର କାହିଁ ଓହ୍ଲେଇବେ? ଗାଡି ତ ପାସେଞ୍ଜର ମତେ ସବୁ ଛେଚି ଦେଇଗଲେ। ଏ ଶଳା ଅଲାଜୁକୁ ବୁଢାଟା ବେ ନାଳୁଆଟା, ଯିଏ ଛାଡୁନି ନିଜ ଝିଅକୁ କଣାରେ ଗେଞ୍ଜି ପକଉଛି। ମୁଁ କଣ କଉ କହିଦେଲି? ମଉସା ତମ ଝିଅ ନାହିଁ ସିଏ, ମୁଁ କଉ କହିଦେଲି? ମୋ ଝିଅ ନାଇଁ, ତମ ଝିଅ ନାହିଁ। ମୁଁ ତମ ଝିଅ ଅନେକ ବାପାର ଝିଅ, ବାପା ନାହିଁ କି ମୋ ନାଁ ତୋ ଉପରେ ଆଜି ମୋର ସନ୍ଦେହ ବଢିଛି। ମୋ ଝିଅ